ବାରଙ୍ଗ ତ୍ରିଶୁଳିଆ ଶିଶୁ କନ୍ୟାକୁ ଦୁଷ୍କର୍ମ ଘଟଣା ସଦର ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା ବାରଙ୍ଗ ଥାନା ପୋଲିସ ପୀଡ଼ିତା ବାପା ମାଆ କାମ କରୁଥିବା ଇଟା ଭାଟିରେ କାମ କରୁଥିଲା ଅଭିଯୁକ୍ତ ଏପଟେ ଅବସ୍ଥା ସଙ୍ଗୀନ ହେବାରୁ ପୀଡ଼ିତାଙ୍କୁ ଶିଶୁ ଭବନ ଆଇସିୟୁକୁ କଟକ ମେଡିକାଲକୁ ସ୍ଥାନାନ୍ତର ଆରମ୍ଭ ଧାନ କିଣାର ମହାପର୍ବ ଆନୁଷ୍ଠାନିକ ଭାବେ ବରଗଡ଼ରେ ଖୋଲିଲା ଧାନମଣ୍ଡି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଧାନମଣ୍ଡି ଶୁଭାରମ୍ଭ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କାଲିଠୁ ଅନ୍ୟ ସ୍ଥାନରୁ ଆରମ୍ଭ ହେବ ଧାନ କିଣା ଦଲାଲଙ୍କ ପାଇଁ ଲାଗିଛି ସିସିଟିଭି ସୀମା ସିଲ୍ କରାଯିବା ସହିତ ହୋଇଛି ପାଟ୍ରୋଲିଂ ବ୍ୟବସ୍ଥା ବିଧାନଚଳରେ ପୁଣି ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀ ସୁବର୍ଣ୍ଣପୁର ଖାଦ୍ୟ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏଗାତି ସ୍ଥାନରେ ଚାଲିଛି ଚଢ଼ାଉ ମହାରାଷ୍ଟ୍ରର 288 ଆସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ଭୋଟିଂ ମତଦାନ ପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସାହ ଧାଡ଼ିରେ ଛିଡ଼ା ହୋଇ ସାଧାରଣ ଭୋଟରଙ୍କ ପରି ଭୋଟ ଦେଉଛନ୍ତି ସେଲିବ୍ରିଟି ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ଅବଶିଷ୍ଟ 38 ଆସନରେ ଚାଲିଛି ଭୋଟିଂ ଆସନ୍ତା 23ରେ ଉଭୟ ରାଜ୍ୟରେ ଗଣତି ଦିଲ୍ଲୀରେ ଦିନକୁ ଦିନ ବାୟୁର ମାନ ଖସୁଥିବାରୁ ଚିନ୍ତାରେ ପ୍ରଶାସନ ସ୍ଥିତି ସୁଧାରିବାକୁ ଘରେ ରହି କାମ କରିବେ ଦିଲ୍ଲୀ ସରକାରଙ୍କ 50% କର୍ମଚାରୀ ଆଜି ଅପରାହ୍ନରେ ଦିଲ୍ଲୀ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଗତକାଲି କୃତ୍ରିମ ବର୍ଷା ପାଇଁ କେନ୍ଦ୍ରର ସହାୟତା ଲୋଡ଼ିଥିଲେ ଦିଲ୍ଲୀ ସରକାର जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।